ବୋଉ ଆଜି କଣ କରିବା ଲୋ? ଚିକେନ କରିବା। ଚିକେନ କରିବା? ହଁ। ହଉ। ଆଲା ଝୁପୁରି ବୋଉ ଏ ଗୁରେଇ ମାଇ ଆଲା ଆସ ଦେଖିବା ଆସ ଏ ଆସ ବା ଏ ନାନି କଣ ହେଇଛି କି ଲୋ ଇଲୋ କାକୁଡି ବାଡିରେ ପଶିଲା ଲୋ କାଡୁ କାଡୁ କରି ଖାଇଲା ଲୋ ଏ କହିରି ବିଲରେ ହିଡ ଦେଇ ଦେଇ ପାଳ ଭୂତ କରି ଚାହିଁଲା ଲୋ ଆଲୋ କିଏ ବା ସେଇ ବାଡି ପଡା ଗାତ ପଶା ବା ଆଇଲା ଆଇଲା ଅନନ୍ତା ଖାଇଲା ଖାଇଲା ଅନନ୍ତା ହାଣ୍ଡି ଖିଲା ଅନନ୍ତା ମଧୁର ପେଟା ଅନନ୍ତା সেইদিন সফলা কোকা এ ধড়িয়া অজা এ গলা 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 কদলি কান্দিলা বজাইছি